ଆଜି ବ୍ରହ୍ମପୁର ମହାନଗର ନିଗମ ଅଫିସରେ ବ୍ରହ୍ମପୁର ପଟା ରିକ୍ସାରେ ସଦସ୍ୟମାନେ କମିଶନରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସଭାପତି ଶରତ ସାହୁ, ଉପସଭାପତି ଅଶୋକ କୁମାର ଶୁକ୍ଳ ଏବଂ ଉତ୍ତମ କୁମାର ପାଣିଗ୍ରାହୀ, ସମ୍ପାଦକ ପ୍ରଦୀପ କୁମାର ସାହୁ, ଯୁଗ୍ମ ସମ୍ପାଦକ ଅନନ୍ତ ନାରାୟଣ ମହାନ୍ତି, ପଟାରିକ୍ସାର କର୍ମୀ ଏ ପ୍ରକାଶ ରାଓ, ଗଣେଶ ସାହୁ, ପ୍ରମୋଦ ଗୌଡ, ବିପିନ ବିଷୋଇ ପ୍ରଭୃତି ପଟାରିକ୍ସାର 125 ଅଧିକ କର୍ମୀମାନେ ଆସିଥିଲେ। ବ୍ରହ୍ମପୁର ବଡ଼ବଜାର ପଟାରିକ୍ସା ଏବଂ ଦେଶୀ ବିହାର ପଟାରିକ୍ସା ସଂଘର ସଦସ୍ୟମାନେ ପଟାରିକ୍ସା ଟାଣି ଆୟ ହେଉଥିବା ସ୍ୱଳ୍ପ ପାରିଶ୍ରମିକ ନିଜ ଜୀବନ ଜୀବିକା ଓ ପରିବାର ପ୍ରତିପୋଷଣ କରିଛନ୍ତି। କଠିନ ପରିଶ୍ରମରେ ସାମାନ୍ୟ ବିଶ୍ରାମ ପାଇଁ ଅର୍ଥାତ୍ ବିଶ୍ରାମ ସହ ପାନୀୟ ଜଳ, ମଧ୍ୟାହ୍ନ ଭୋଜନ ପାତ୍ର ରଖିବା ପାଇଁ 1992-93 ମସିହା ନିଗମ ଅଧ୍ୟକ୍ଷ ଗୋଟିଏ ବଖରା ପ୍ରଦାନ କରିଥିଲେ। ଏହି ସଂଘ କାର୍ଯ୍ୟାଳୟକୁ ଓଡ଼ିଶା ସରକାରଙ୍କ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ 1/3/1991 ମସିହାରେ ଉଦ୍ଘାଟନ କରିଥିଲେ। ଏହି କୋଠରୀଟି କୌଣସି ଲାଭ ପାଇଁ ବ୍ୟବହାର ହେଉନି, ଏହି ସମାଜର ଶ୍ରମିକ ଶ୍ରେଣୀର ଜନସାଧାରଣଙ୍କ ହିତ ପାଇଁ ବ୍ୟବହାର ହେଉଛି। ପଟା ରିକ୍ସାମାନଙ୍କର ସ୍ୱଳ୍ପ ଆୟକୁ ଆଖି ଆଗରେ ରଖି ନିଗମ କର୍ତ୍ତୃପକ୍ଷ 25 ମାସିକ ଭଡ଼ାରେ ଯୋଗାଇ ଦେଇଥିଲେ। ହଠାତ୍ ନିଗମ କର୍ତ୍ତୃପକ୍ଷଙ୍କ ତରଫରୁ 10/6/2022 ତାରିଖରେ ମାସକୁ 936 ପ୍ରଦାନ କରିବା ପାଇଁ ଜୁଲାଇ 18 ତାରିଖରେ ଜଣାଇଲେ। ସ୍ୱଳ୍ପ ପାରିଶ୍ରମିକ ପାଉଥିବା ପଟରିକ୍ସା ଶ୍ରମିକମାନେ ଉଚ୍ଚ ପରିମାଣର ଭଡ଼ା ଦେବାକୁ ଅକ୍ଷମ ଅଟନ୍ତି। ଏହା ସହିତ 75,000 ବାନ୍ଧିବାକୁ ସୂଚନା ଜାରି କରିଛନ୍ତି, ଯାହାକି ପଟାରିକ୍ସା ଚଳାଉଥିବା କର୍ମୀମାନେ ଦେଇପାରିବା ପାଇଁ ଅସମର୍ଥ। ଅନୁ ପଟାରିକ୍ସାର ସଦସ୍ୟମାନେ ମେୟର ଏବଂ କମିଶନର ଲିଖିତ ଆକାର ଦେଇଛନ୍ତି। ଦେଖନ୍ତୁ, ନିଶ୍ଚିତ ଭାବରେ ଦାବି ନାହିଁ, ଏଇଟା ଏମାନେ କର୍ତ୍ତବ୍ୟ, ସରକାରଙ୍କ କର୍ତ୍ତବ୍ୟ ହେଉଛି ଯେ ଲେବର କ୍ଲାସ ପାଇଁ ବୋଲି ଯାହା ବେଲପୁର ସଂସ୍ଥା ଅଛି, ସରକାରଙ୍କୁ ଯାହା ଯୋଜନା ଅଛି ସେଥିରେ ଏମାନଙ୍କୁ ଅନ୍ତର୍ଭୁକ୍ତ କରିବା କଥା। କିନ୍ତୁ ଦୀର୍ଘ 30 ହେଲା ଯେଉଁ ସଂଘ ବରହମପୁର ବଡ଼ବଜାର ପଟାରିକ୍ସା ସଂଘ ଯେଉଁ ଆଜି ଦୀର୍ଘ 30 ହେଲା ଅଛି, ଏବଂ ଯେଉଁମାନେ ବିଏମ୍ସିର ଅଧିକାରୀ ଥିଲେ ସେମାନେ ଏମାନଙ୍କୁ ସହଯୋଗ କରିକି ଆସୁଥିଲେ, କିନ୍ତୁ ହଠାତ୍ ବିଏମ୍ସିର ଏମାନଙ୍କୁ ପ୍ରତ୍ୟେକ ମାସରେ 936 ହିସାବରେ ଏରିଅର ସହ 76,000 ଡିପୋଜିଟ୍ କରିବା ପାଇଁ କହିଲେ, ନଥବା ଏହାକୁ ଉଚ୍ଛେଦ କରିବା ପାଇଁ କହିଲେ, ନିଜେ ଦୁଃଖଦାୟକ ଘଟଣା। ସରକାରଙ୍କ ଯେଉଁ ଯୋଜନା ଅଛି, ଗରିବ ଲୋକଙ୍କ ପାଇଁ ଯୋଜନା ଅଛି, ଏବଂ ଏମାନଙ୍କର ଯେଉଁ ସଂସ୍ଥା କରିଛନ୍ତି ମହାପୁରୁଷମାନେ ଦେଇଥିଲେ, ଯେଉଁମାନଙ୍କର ବୃନ୍ଦାବନ ନାୟକ କଥା କୁହନ୍ତୁ, ପୂର୍ବରୁ ଚନ୍ଦ୍ରଶେଖର ସାହୁ କଥା କୁହନ୍ତୁ, ଯେଉଁ ଯେଉଁମାନେ ଉତ୍ତରାଧିକାରୀ ଅଛନ୍ତି ବିଏମ୍ସିର ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ, ସେମାନେ ସମସ୍ତେ ଏମାନଙ୍କୁ ସହଯୋଗ କରିଥିଲେ। ଏବଂ ଆଜି ହଠାତ୍ ଏ ଜିନିଷ ଆସିଲା ପରେ ଆମେ ଆସି ଦୁଃଖ ଲାଗିଲା ଯେ ଏହି ସଂସ୍ଥା ଅଛି ଗରିବ ଲୋକଙ୍କର ପଟାରିକ୍ସା ୟୁନିୟନ ସଂଘ, ଯେ ଏମାନେ ଖରାଦିନେ ଆସିଲେ ସେମାନେ ଟିଫିନ୍ ରଖୁଛନ୍ତି, ପାଣି ପିଇବା ପାଇଁ ରଖୁଛନ୍ତି, ଏବଂ ବର୍ଷା ଦିନ ଆସିଲେ ଟିକେ ଆମେ ମୁଣ୍ଡ ଗଞ୍ଜୁଛନ୍ତି, ଆଉ ସେମାନେ ପ୍ରତ୍ୟେକ ସହଯୋଗ କରୁଛନ୍ତି ଗରିବ ଲୋକଙ୍କ ପାଇଁ ବୋଲି। ଏବଂ ସରକାରଙ୍କ ଯେଉଁ ଅଛି 26 January କଥା କୁହନ୍ତୁ, August 15 କଥା କୁହନ୍ତୁ, ଏବଂ ମହାପୁରୁଷମାନଙ୍କ ଯେଉଁ ଯେଉଁ କଥା ଅଛି ସରକାରଙ୍କର, ତାକୁ ଏମାନେ ପାଳନ କରୁଛନ୍ତି। ଏବଂ ବ୍ରହ୍ମପୁର ଠାକୁରଣ ଯାତ୍ରା କଥା କୁହନ୍ତୁ, ସେଥିରେ ମଧ୍ୟ ଲୋକଙ୍କୁ ସହଯୋଗ କରୁଛନ୍ତି, ପାଣି ପଣା ସବୁ ବାଣ୍ଟୁଛନ୍ତି। ଏମାନଙ୍କ ମଧ୍ୟ ଗରିବ ହେଲେ ମଧ୍ୟ ଅନ୍ୟାନ୍ୟ ଗରିବ ଲୋକଙ୍କୁ ଏମାନେ ସହଯୋଗ କରୁଛନ୍ତି, ଲାଇବ୍ରେରୀ କରୁଛନ୍ତି। ସେଥିରେ ଏଇ ଯୋଜନାକୁ ଆମେ ଉଚ୍ଛେଦ କରିବା ପାଇଁ କହିଲେ, ଆମେ ନିଶ୍ଚିତ ଭାବେ କମିଶନର ମହୋଦୟକୁ ମିଶିଲୁ, ମେୟର ମହୋଦୟକୁ ମିଶିଲୁ, ଯେ ଆମର ଯେଉଁ ଦୁଃଖ ବିଷୟରେ ଏମାନେ ଅବଗତ କରାଇଲୁ। ତେଣୁକରି ବର୍ତ୍ତମାନ ଏମାନେ ଯାହା କହିଲେ, କମିଶନର ମହୋଦୟ କହିଲେ, ମେୟର ମହୋଦୟ କହିଲେ, ଆମେ ନିଶ୍ଚିତ ଭାବକୁ ସହଯୋଗ କରିବୁ, ଆଉ କାଉନସିଲ୍ ପଠାଇ ଆଉ ଉଚିତ ପଦକ୍ଷେପ କରିବୁ ବୋଲି କହିଲେ। ହଁ, ଯେଉଁ ଧାର୍ଯ୍ୟଟା ଏଇଟା ଯେଉଁ ଟାଇମ୍ରେ ଏମାନଙ୍କୁ ଦିଆହେଇଥିଲା, ସାଧାରଣ ଗୋଟେ 86 ମନ୍ଥଲି କରାଯାଇଥିଲା। ତା'ର ଉଦ୍ଦେଶ୍ୟ ହେଲା ଯେ ବିଏମ୍ସିର ଜାଗାଟା ଆପଣଙ୍କୁ 86 ଖାଲି ନାମ ମାତ୍ର ରଖାହେଇଥିଲା, ଏବଂ ଏହାର ଅର୍ଥ ନୁହେଁ ଯେ ଏମାନଙ୍କୁ ଆମେ ପ୍ରତ୍ୟେକ ମାସକୁ ଯେ ବିଜନେସ୍ ସ୍ଥଳୀ ଭଳିଆ, ବେପାର ଭଳିଆ 10%, 20%, 18% ବଢ଼େଇ ବଢ଼େଇ ନେବା, ଯେହେତୁ ଏମାନେ ବ୍ୟବସାୟ ସଂଘ ନୁହନ୍ତି, ଏମାନେ ହେଉଛନ୍ତି ଗୋଟେ ଲେବର କ୍ଲାସ୍ ଲୋକ। ଏମାନଙ୍କର ମୁଣ୍ଡ ଗେଜିବା ପାଇଁ ବୋଲି ଏବେ ସରକାରଙ୍କ SHG ଗ୍ରୁପ୍ ଦ୍ୱାରା କିମ୍ବା ଲେବର କ୍ଲାସ୍ ପାଇଁ ଆପଣ କଠୋର କରୁଛନ୍ତି, କଲ୍ୟାଣ ମଣ୍ଡପ କରୁଛନ୍ତି ଏବଂ ବସ୍ ଷ୍ଟପେଜ୍ କରୁଛନ୍ତି, କିନ୍ତୁ ଏମାନଙ୍କର ତ କିଛି ଜାଗା ନାହିଁ, ଏମାନଙ୍କୁ ଏବଂ ସହଯୋଗ କରିବା କଥା। ତେଣୁ ଏମାନଙ୍କ ପାଇଁ ବୋଲି ଆହୁରି ଯାହା ଯାହା ସୁବିଧା ସହଯୋଗ ଅଛି, ରାଜୀବ ବାବୁ ଯୋଜନା ଘର ଦିଅନ୍ତୁ ଲେବର କ୍ଲାସ୍ ପାଇଁ ବୋଲି, ଏମାନଙ୍କୁ ଅନ୍ତର୍ଜାତୀୟ ଯୋଜନାରେ କାର୍ଡ଼ ଦିଅନ୍ତୁ, BPL କାର୍ଡ଼ ଦିଅନ୍ତୁ, ରେସନ କାର୍ଡ଼ ଦିଅନ୍ତୁ, ଏବଂ ରହିବା ପାଇଁ ଏମାନେ ସୁଯୋଗ ଦିଅନ୍ତୁ, କିନ୍ତୁ ଏମାନଙ୍କୁ ହାର୍ଡ଼ ଆଣ୍ଡ ଫାଷ୍ଟ ଏମାନଙ୍କୁ ହଇରାଣ କରନ୍ତୁନି, ଏଇଟା ହେଉଛି ଆମର ଏମାନଙ୍କୁ ଅନୁରୋଧ ପତ୍ର। ଆଜି ଆମେ ବଡ଼ବଜାର ଏବଂ ଦେଶୀ ବେହେରା ମାର୍କେଟ ପଟାରିକ୍ସା ଏସୋନ ତରଫରୁ ଆସିଥିଲୁ। ଏଇ ଯେଉଁ ପଟାରିକ୍ସା ଏସୋନ ପାଇଁ ଯେଉଁ ଗୃହ ସେମାନେ ମ୍ୟୁନିସିପାଲିଟି ତରଫରୁ ଦୀର୍ଘ 30 ବର୍ଷରୁ ଅଧିକ ସମୟ ହେଲାଣି ଦେଇଥିଲେ, ସେହି ସମୟରେ ଯେଉଁମାନେ ମାନେ ବ୍ରହ୍ମପୁରର ଏମିନେଣ୍ଟ ପର୍ସନ୍ ଥିଲେ, ଶ୍ରୀ ବୃନ୍ଦାବନ ନାୟକଙ୍କ ସମୟରୁ ଏଇ ଯେଉଁ କାର୍ଯ୍ୟ ସେମାନେ କରିଆସିଛନ୍ତି ଲୋକଙ୍କର ସେବା ପାଇଁ, ସେ ଯେଉଁ ଗୃହ ଦେଇଥିଲେ, ତାପରେ ପରେ ବିଭିନ୍ନ ସମୟରେ ଶ୍ରୀ ସୂର୍ଯ୍ୟ ପାତ୍ର ହୁଅନ୍ତୁ ବା ଶ୍ରୀ ଚନ୍ଦ୍ରଶେଖର ସାହୁ ହୁଅନ୍ତୁ, ସେମାନେ ମଧ୍ୟ ସହଯୋଗ କରିଥିଲେ। କିନ୍ତୁ ଆଜି ହଠାତ୍ ସେମାନଙ୍କୁ ଏ ଉପରେ ମାନେ ମାସିଆରି ସେମାନଙ୍କୁ ଘର ଭଡ଼ା ଲଗାଇବା ବା ଗୋଟେ ଏରିଅର ସହିତ ଏତିକି ଟଙ୍କା ଡିପୋଜିଟ୍ କର ଏସବୁ କହିବା, ଗଭର୍ଣ୍ଣମେଣ୍ଟର ଏତେ ଗୁଡ଼ାଏ ୱେଲଫେୟାର ସ୍କିମ୍ ଆସୁଛି କେଉଁମାନଙ୍କ ପାଇଁ,
आज लेबर श्रेणी लोक एमाने अच्छा से सहयोग करने तुम जब किसी करल्टा आदाय कर पैसा यहाँ कौन ठीक हे कि विरुद्ध में आम आज सरकार को कमिशनर को जनवाक आसलु जे या छाड़ करूँ एवं गवर्नमेंट रो वेलफेयर स्कीम अच्छी से जोड़ा आउ किसी बेनिफिट हम जदि से घर दबा सहित से बेनिफिट दिंतु जो प्रति मस टा दवा एरियर सहित टंका मागिबा ए सब जिन छाड़ कर 9। ब्रह्मपुर जगन्नाथ संघ रिपोर्ट सकाळ।